ପିଲାମାନେ ଆଜି ଆମେ ଓଟିଇଟି ପେପର 2 ଯୋଉଟା କି 2016 ମସିହାରେ ହେଇଥିଲା ଆଜି ମୁଁ ତମମାନଙ୍କ ପାଇଁ ଆଣିଛି ହେଲା ସେଟ୍ ବି ସେକେଣ୍ଡ ସିଟିଂ ରେ ହେଇଥିଲା এই एग्जाम ଟି ଦେଖ ହେଲା ଏମଆଇଏଲ ଓଡ଼ିଆ ତ କଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ବୋଧକ ଅବୟବ କେହ୍ନେ ଓହୋ ଢ ଢ ହଇ ନା କି ହବ ନା କେହ୍ନେ ହବ କେହ୍ନେ ହବ ଆମର କଣ କରେକ୍ଟ ଆନ୍ସର ଧରାକୁ ସରା ମଣିବା ଲୋକବାଣୀର ଅର୍ଥ କଣ ନା ଧରାକୁ ସରା ମଣିବା ନା କଷ୍ଟ କଷ୍ଟ ବଞ୍ଚିବା ଅତି ଗର୍ଭଭାବ ପ୍ରଦର୍ଶନ କରିବା ଅସମ୍ଭବ କଥା କହିବା ସାବଧାନରେ କାର୍ଯ୍ୟ କରିବା କଣ ହବ ନା ଧରାକୁ ସରା ମଣିବା ମାନେ ଅତି ଗର୍ଭଭାବ ପ୍ରଦର୍ଶନ କରିବା ବି ହବ କରେକ୍ଟ ଆନ୍ସର ସେହିଭଳି କେଶରୀ କେଉଁ ଶବ୍ଦଟି ଏହାର ପ୍ରତିଶବ୍ଦ ନୁହେଁ କଣ୍ଠିରବ ପଞ୍ଚଶିଖ ମୃଗପତି ମତଙ୍ଗଜ ନା ମତଙ୍ଗଜଟା ହଉଛି ତାର ପ୍ରତିଶବ୍ଦ ନୁହେଁ କିନ୍ତୁ ଏଇ ତିନୋଟି ହଉଛି ତାର କଣ ମୃଗପତି ପଞ୍ଚଶିଖ କଣ୍ଠିରବ ହଉଛି ପ୍ରତିଶବ୍ଦ ହେଲା ଦେଣା ବିପରୀତ ରିତାର୍ଥ ବୋଧକ ଶବ୍ଦଟି ବାଛ ଗାଉଣା ପାଉଣା ବାଜେଣା ମାଗଣା କୋଉଟା ହବ ଦେଣାର ଦେଣାର ପାଉଣା ହବ ଆମର କରେକ୍ଟ ଆନ୍ସର ଗାଉଣା ବାଜେଣା ମାଗଣା ହବନି ନେକ୍ସଟ ଯିବା 35 ନମ୍ବର କୁ କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ ତେମନ୍ତ ରୂପ ଚଞ୍ଚଳ ମନ ଶୁଭ୍ର ବସ୍ତ୍ର ଭୁକିଲା କୁକୁର କୋଉଟା ହବ ନା ଭୁକିଲା କୁକୁର ଡି ହବ କ୍ରିୟାଜ ବିଶେଷଣ ହେଲା এই তিনটা হবনি ତାଙ୍କର ସନ୍ତାନ ଜାତ ହେଲା ରେଖାଙ୍କିତ ବହୁ କେଉଁ ପ୍ରକାର ସର୍ବନାମ ନା ପ୍ରଶ୍ନବାଚକ ନିର୍ଣ୍ଣାୟକ ପୁରୁଷବାଚକ ନିର୍ଦ୍ଦେଶାତ୍ମକ ନା କୋଉଟା ହବ ନା ଆମର ପ୍ରଶ୍ନବାଚକ ତ ହବାର ନାହିଁ ନିର୍ଣ୍ଣାୟକ ହବାର ନାହିଁ ପୁରୁଷବାଚକ କାହିଁକି ନା ସେ କାହାକୁ ବୁଝଉଛି ନା ଜଣେ ପୁରୁଷକୁ ବୁଝଉଛି ତାଙ୍କର ସନ୍ତାନ ଜାତ ହେଲା ତ ସେଥିଲାଗି ପୁରୁଷବାଚକ ହବ ଇଏ ବି ହବନି ହେଲା ନେକ୍ସଟ ଯିବା କେଉଁ ବାକ୍ୟଟିରେ ଅସମାପିକା କ୍ରିୟାର ବ୍ୟବହାର କରାଯାଇଛି ଗଜପତି ପୁରୁଷୋତ୍ତମ କାଞ୍ଚି ବିଜୟ କରି ବହୁ ଧନରତ୍ନ ଧରି ଉତ୍କଳ ପ୍ରତ୍ୟାବର୍ତ୍ତନ କଲେ ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଏ ସେ ଦ୍ରୁତ ବେଗରେ ଚାଲି ପାରନ୍ତି ମାତ୍ର ଦୌଡ଼ି ପାରନ୍ତି ନାହିଁ ନାହିଁ ହବ କାହିଁ ଲେଇଛି ବୁଢୀମା ପିଲାଙ୍କୁ ଗପଟିଏ କହିଲେ ତ ଏଇ ଭିତରୁ ଅସମାପିକା କ୍ରିୟାର ବ୍ୟବହାର କରାଯାଇଛି ନା এইটা গজপতি পুরুষোত্তম কাঞ্চি বিজয় করি বহু ধনরত্ন ধরি উৎকল প্রদান কলে মানে তিনটা আমি ক্রিয়াটি ব্যবহার করেছে এইটা হব আমার এ হব করেক্ট আনসর তো প্রশ্নটি করিবা তদ্ধিতান্ত শব্দ কাহাকু কুহযায় যোটা কি তোমার পেপর 2 ওটিটি 2016 মସିହାର সেকেন্ড সিটিং রে হেতলা হলা তোমাମାନଙ୍କ ପାଇଁ ଏମିତି ବହୁତ ଗୁଡେ କ୍ୱେଶ୍ଚିନ୍ ଏକାଠି କରିଛି ଯୋଟା କି ତୁମକୁ ଆଗାମୀ ସିଟିଇଟି ଓଏସଟିଟି ରେ ହେଲ୍ପଫୁଲ ହବ কোন কইছি শব্দ সহ বিভক্তি যোগ হলে শব্দ সহ প্রত্যয় যোগ হলে ধাতু সহ প্রত্যয় যোগ হলে ধাতু পূর্বরু প্রত্যয় যোগ হলে না তদ্ধিতান্ত শব্দ কোন না শব্দ সহ প্রত্যয় যোগ হব কোন শব্দ সহ প্রত্যয় যোগ নিষ্পত্তি করিবা অর্থ প্রকাশক রূঢ়িটি বাছ না নিষ্পত্তি করিবা কোন না কথা পকাইবা কথা রখিবা কথা ছিন্ডাইবা কথারে গন্ঠি দেবা না নিষ্পত্তি মানে কথা ছিন্ডাইবা সি হব আমার করেক্ট আনসার কথা ছিন্ডাইবা নিষ্পত্তি করিবা শ্রীবন্ত মিশি কোন হলা শ্রীবন্ত হলা কেউ অর্থরে বন্ত প্রত্যয় ব্যবহার করা যাইছে অছি আধিপত্য জাত ভাব না অছি অর্থরে শ্রীবন্ত এটা কো অর্থরে শ্রীবন্তটি অছি এ হব আমার করেক্ট এই তিনটা হব নাই গোটে পোয়েমটে ଦେଇଛି ପଦ୍ୟଟେ ଦେଇଛି ତାକୁ ଆମେ ପଢିକି क्वेश्चन आंसर କରିବା ହେଲା କେମିତି କର ଦେଖ ଛାୟା ଲୋକ ବ୍ୟାଘ୍ର ଛାଲ ତୃଣ ଲୋମମୟ ଆସନେ ବସିଲି ଦିନେ ଗମ୍ଭୀର ହୃଦୟ ତରୁ ମମ ଶିକ୍ଷା ଗୁରୁ ସ୍ନିଗ୍ଧ ଛାୟା ଦାନେ ବିଶ୍ୱ ସେବା ଭାବ ସୁଦ୍ଧା ଢାଲି ଦେଲା ପ୍ରାଣେ ଶାଖା ଗର୍ଭପତ୍ର ନବ ସୁଜନର ବାଣୀ ଶୁଣାଇଲା ଶାନ୍ତ ମନେ ସୃଷ୍ଟି ଚିନ୍ତା ଆଣି ଫୁଲ ବାସେ ଭରି ପ୍ରାଣ ମୁର୍ଦୁଳ ଅନିଳେ ଚିନ୍ତା ଆଇଲା ମହାତ୍ମାର ବିଶ୍ୱପ୍ରେମ ନିରେ ସଂସାରର ପ୍ରେମ କିସ ଫୁଲ ଆଉ ଅଳି ଭାବେ ଦେଖାଇଲା ତରୁ ଦୋହଲି ଦୋହଲି ବାୟୁ ଶ୍ୱାସେ ପିତପତ୍ର ଝରେ ରାଶି ରାଶି ବୋଲେ ତରୁ ଦେଖ ମୃତ୍ୟୁ ସର୍ବଜୀବ ନାଶି କେଣେ କର୍ତ୍ତା ଦେଖାଇଲା ଊର୍ଦ୍ଧ୍ୱେ କି ଇଙ୍ଗିତେ ତରୁ ମଧ୍ୟ ସାରା ବିଶ୍ୱ ଦେଖିଲି ଚକିତେ এইটা ଥିଲା তোমার ପାଇଁ কোন পদ্য তো এবে আমি আকু দেখিকি কেমিতি করিবা দেখো কবি কাহা উপরে বসিଥିଲେ না কবি দেখো পথর ঘাস গছ বাগ ছাল না আমার সে কাহা উপরে বসিଥିଲେ তৃণ লোমময় তৃণ কইলে কোন আসনে বসিলে দিনে গম্ভীর হৃদয় তো ঘাস হলা বি হব আমার করেক্ট আনসার গছ কবিଙ୍କୁ ବିଶ୍ୱ ସେବା କରିବାର ଶିକ୍ଷା କିପରି ଦେଲା ଛାୟାଦାନ କରି ଆସନ ପ୍ରଦାନ କରି ଫୁଲ ଫଳ ଦେଇ ଅମ୍ଳଜାନ ଦେଇ ନା ଗଛ କବିକୁ କଣ ଦେଇଥିଲା ଦେଖ ଛାୟା ଦାନେ ତ ଛାୟା ଦାନ କରି ଏ ତିନିଟା ହବ ନାହିଁ ନେକ୍ସଟ ଯିବା 43 ନମ୍ବର ବୃକ୍ଷ କାହା ମାଧ୍ୟମରେ ନବସୃଜନର ବାର୍ତ୍ତା ଦେଇଛି ଫୁଲ ଫଳ ଗର୍ଭପତ୍ର ଶାଖା ପ୍ରଶାଖା ନା କାହା ମାଧ୍ୟମରେ ସେ ନବସୃଜନର ବାର୍ତ୍ତା ଦେଇଛି ନା ଦେଖ এই ଶାଖା ଗର୍ଭପତ୍ର ଏଇଟା ହଉଛି ଆମର କରେକ୍ଟ ଆନ୍ସର ସି ଗର୍ଭପତ୍ର ଫୁଲ ଭ୍ରମରଙ୍କ ମିଳନରେ କବି କାହାର ସନ୍ଧାନ କରିଛନ୍ତି ସାଂସାରିକ ପ୍ରେମର ବିଭୁ ପ୍ରେମର ସେବା ଧର୍ମର ମୃତ୍ୟୁ ରହସ୍ୟର କାହା ପ୍ରେମର ସେ କରିଛନ୍ତି ନା ସାଂସାରିକ ପ୍ରେମର ଫୁଲ ଭ୍ରମରଙ୍କ ମିଳନରେ ସେ କଣ କରିଛନ୍ତି ନା ସଂସାରର ପ୍ରେମ ଦେଖ ବୁଝିହେଲା ଆନ୍ସର ବି ଦେଖେଇ ଦଉଛି
ହେଲା। ଝଡାପତ୍ର ଦ୍ୱାରା ବୃକ୍ଷ କଣ ଦେଖାଏ? ମୃତ୍ୟୁର ସର୍ବଗାସିତ୍ୱ, ଜୀବନର ସ୍ୱରୂପ, ଜଗତର ନୀତି, ବିଶ୍ୱ ପ୍ରେମ। ନା ଝଡା ପତ୍ର ଦ୍ୱାରା ବୃକ୍ଷ କେମିତି ଦେଖାଯାଏ? ନା ମୃତ୍ୟୁ ସର୍ବଜୀବ ନାଶୀ ହେଲା, ମୃତ୍ୟୁର ସର୍ବଗାସିତ୍ୱ, ଏଇଟା ଏ ହବ ଆମର କରେକ୍ଟ ଆନ୍ସର। ଦେଖିବା ଜୀବନର ବିକାଶ ଆତ୍ମଶକ୍ତିର ପ୍ରୟୋଗରେ ସମ୍ପାଦିତ ହୁଏ ଏବଂ ଆତ୍ମଶକ୍ତି ବିହୀନ ଜୀବନ ଜଡ଼ ପଦାର୍ଥ ସଙ୍ଗେ ସମାନ। ପୃଥିବୀର ବିଜ୍ଞ ବ୍ୟକ୍ତିମାନଙ୍କ ମତରେ ଆତ୍ମଶକ୍ତି ରୂପକ ଭିତ୍ତିପ୍ରସ୍ତର ଉପରେ ଦଣ୍ଡାୟମାନ ନ ହେବା ପର୍ଯ୍ୟନ୍ତ ଜୀବନର ମାହାତ୍ମ୍ୟ କେବେ ହିଁ ବିକଶିତ ହୋଇପାରିବ ନାହିଁ। ଯଥାର୍ଥରେ ଆତ୍ମଶକ୍ତି ଶୂନ୍ୟ ଜୀବନ ମୂଳ ବିହୀନ ବୃକ୍ଷତୁଲ୍ୟ। ଯେ ଯେଉଁ ଦିଗରେ ମହତ୍ ହୁଅନ୍ତୁ ତାଙ୍କର ଜୀବନର କର୍ମମୟତା ଓ ସଫଳତା ଏହି ଆତ୍ମନିର୍ଭରଶୀଳତା ଉପରେ ନିର୍ଭର କରେ। ବିକାଶ ହେଉଛି ଜୀବନର ଧର୍ମ, ତେଣୁ ଶକ୍ତିର ବିକାଶ ଓ ପ୍ରୟୋଗ ଜୀବନ କ୍ଷେତ୍ରରେ ଅନିବାର୍ଯ୍ୟ। ଅନ୍ତର୍ନିହିତ ଶକ୍ତି ପ୍ରୟୋଗ କରି ନିଜର ବିକାଶ ବା ଅଭିବୃଦ୍ଧି ସମ୍ପାଦନ କରିବା ଜୀବନର ଗୋଟିଏ ଅପରିହାର୍ଯ୍ୟ ପ୍ରକୃତି। ନିର୍ଜୀବ ଜଡ଼ମୂର୍ତ୍ତିର ଗର୍ଭରେ ଉତ୍କୃଷ୍ଟ ଖାଦ୍ୟଦ୍ରବ୍ୟ ପରିପୂରଣ କଲେ ସୁଦ୍ଧା ତାହା ଜଡ଼ମୂର୍ତ୍ତିର ବିକାଶ ସାଧନ ନ କରି ସେହିପରି ପଡ଼ି ରହିଥାଏ। ମାତ୍ର ସଜୀବ ବସ୍ତୁ ସ୍ୱୟଂ ଖାଦ୍ୟ ଗ୍ରହଣ କରି ଆଭ୍ୟନ୍ତରୀଣ ଶକ୍ତି ବଳରେ ତାହାକୁ ସ୍ୱୀୟ ଶରୀରର ରକ୍ତରେ ପରିଣତ କରିପାରେ। ଏହିଠାରେ ହିଁ ନିର୍ଜୀବ ବସ୍ତୁ ଓ ସଜୀବ ବସ୍ତୁ ମଧ୍ୟ ପାର୍ଥକ୍ୟର ସୂଚନା ପରିଲକ୍ଷିତ ହୋଇଥାଏ। ଗୋଟିଏ ଆତ୍ମଶକ୍ତି ପ୍ରୟୋଗରେ ଏକାବେଳକେ ଅକ୍ଷମ ଓ ଅନ୍ୟଟି ତାହା କରିବାରେ ସମ୍ପୂର୍ଣ୍ଣ କ୍ଷମ ଅଟେ। ପାଠଶାଳାର ଶିକ୍ଷକଙ୍କ ଠାରୁ ଆରମ୍ଭ କରି ପିତାମାତା, ବନ୍ଧୁ, ଜନ ପର୍ଯ୍ୟନ୍ତ ସମସ୍ତେ ସ୍ୱୀକାର କରିବେ ଯେ ଆତ୍ମଶକ୍ତିର ପ୍ରୟୋଗ ହିଁ ଜୀବନର ମେରୁଦଣ୍ଡ। ପୃଥିବୀର ମହାତ୍ମାମାନଙ୍କର ଜୀବନ ଚରିତ ପାଠ କଲେ ଜଣାଯାଏ ସେମାନଙ୍କର ଅନ୍ୟକୁ ଅନୁପ୍ରାଣିତ କଲା ଭଳି ବ୍ୟକ୍ତିତ୍ୱ ମୂଳରେ ଏହି ଆତ୍ମଶକ୍ତି ରୂପୀ ଗୂଢ଼ମନ୍ତ୍ର ରହିଅଛି। ସୁତରାଂ ପ୍ରତ୍ୟେକ ମାନବ ସ୍ୱାବଲମ୍ବନଶୀଳ ନ ହୋଇ ତିଷ୍ଠି ପାରିବ ନାହିଁ। ସ୍ଥଳ ବିଶେଷରେ ତିଷ୍ଠିପାରେ ସତ୍ୟ, ମାତ୍ର କେବେ ହିଁ ଜୀବନର ବିକାଶ ସାଧନ କରିପାରିବ ନାହିଁ। ଏହି କାରଣରୁ ହିଁ ସ୍ୱାବଲମ୍ବନଶୀଳତା ମାନବ ଜୀବନର ସର୍ବୋତ୍କୃଷ୍ଟ ଗୁଣ ବୋଲି ବିବେଚିତ ହୋଇଛି। ଠିକ ଅଛି, ଏବେ ଆମେ କରିବା ଆତ୍ମଶକ୍ତି ବିହୀନ ଜୀବନକୁ କାହା ସହିତ ତୁଳନା କରାଯାଇପାରେ? ପ୍ରସ୍ତର ମୂର୍ତ୍ତି, ଦିବ୍ୟାଙ୍ଗ ବ୍ୟକ୍ତି, ବନ୍ୟ ପ୍ରାଣୀ, ଜଙ୍ଗମ। ଆମେ କାହା ସହିତ ତୁଳନା କଲେ? ନା ପ୍ରସ୍ତର ମୂର୍ତ୍ତି ସହିତ। ଏ ହବ କରେକ୍ଟ ଆନ୍ସର। ବିଜ୍ଞ ବ୍ୟକ୍ତିମାନେ ଜୀବନର ମହିମା ବିକାଶ କ୍ଷେତ୍ରରେ କାହାକୁ ମୂଳ ଭିତ୍ତି ରୂପେ ଗ୍ରହଣ କରନ୍ତି? ବୁଝିହେଲା? କାହାକୁ ମୂଳ ଭିତ୍ତି ରୂପେ ଗ୍ରହଣ କରିଥାନ୍ତି? ଆତ୍ମଶକ୍ତି, କର୍ମ ପ୍ରବଣତା, ଆତ୍ମନିର୍ଭରଶୀଳତା, ଈଶ୍ୱର ବିଶ୍ୱାସ। ନା ଆତ୍ମଶକ୍ତିକୁ ଆମେ କଣ ପଢିଲେ? ଆତ୍ମଶକ୍ତିକୁ ସେମାନେ ମୂଳ ଭିତ୍ତି ରୂପେ ଗ୍ରହଣ କରନ୍ତି। ସଜୀବ ପ୍ରାଣୀ କେଉଁ ଶକ୍ତି ବଳରେ ଖାଦ୍ୟକୁ ରକ୍ତରେ ପରିଣତ କରିପାରେ? ଆଭ୍ୟନ୍ତରୀଣ ଶକ୍ତି, ଐଶ୍ୱରିକ ଶକ୍ତି, ବାହ୍ୟ ଶକ୍ତି, ସୌର ଶକ୍ତି। ନା ଆଭ୍ୟନ୍ତରୀଣ ଶକ୍ତିକୁ। କୋଉ ଶକ୍ତିକୁ? ଆଭ୍ୟନ୍ତରୀଣ ଶକ୍ତି। ଜୀବନର ମେରୁଦଣ୍ଡ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଉନ୍ନତ ଚିନ୍ତା, ପରୋପକାର, ଆତ୍ମଶକ୍ତିର ପ୍ରୟୋଗ, ସମାଜ ସେବା। ନା ଆତ୍ମଶକ୍ତିର ପ୍ରୟୋଗ, ସି ହବ କରେକ୍ଟ। ମାନବ ଜୀବନର କେଉଁଟି ସବୁଠାରୁ ଭଲ ଗୁଣ? ସରଳତା, କପଟ ଶୂନ୍ୟତା, କ୍ରୋଧ ଶୂନ୍ୟତା, ସ୍ୱାବଲମ୍ବନଶୀଳତା। ନା ସ୍ୱାବଲମ୍ବନଶୀଳତା, ଏଇଟା ଆମ ଡି ହବ ଆମର କରେକ୍ଟ ଆନ୍ସର। କଣ? ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ ରହିବ? ପ୍ରଶ୍ନପତ୍ରଟିରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସୂଚିତ ହେବ? ପ୍ରଶ୍ନପତ୍ରଟିରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ? ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। କଣଟା ହବ? ନା ଏଇ ତିନିଟି ତ ହେଲା ଭଳିଆ ଲାଗୁନି। ଦିଟା ହବ ଆମର କରେକ୍ଟ। ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ହେଲା। ପ୍ରଶ୍ନପତ୍ର ଗୋଟେ ନକ୍ସା ଥାଏ, ସେଇ ହିସାବରେ ଆମକୁ ତାକୁ ରେଡି କରିବାକୁ ପଡେ। ବୁଝିହେଲା? ଡି ହବ ଆମର କରେକ୍ଟ ଆନ୍ସର। 52 ନମ୍ବରକୁ ଯିବା। କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ, ପାଠ୍ୟକ୍ରମ। ହେଲା। ନା ପାଠ୍ୟକ୍ରମ ହବ ଆମର କଣ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ର ବିନ୍ଦୁ। ହେଲା। ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ ହବ। ଏଟା ପ୍ରାୟ ଟାଇମ ପଡେ ପିଲେ। ହେଲା। ଟିଚିଂ ଲର୍ଣ୍ଣିଂ ପ୍ରୋସେସ। ହେଲା। ତାପରେ ଆମେ ଯିବା ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା। ହେଲା। ଏଟା ଟିଚର ସେଣ୍ଟର ବେସରେ, ଏଟା ହଉଛି ଲର୍ଣ୍ଣର ସେଣ୍ଟର ବେସରେ, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟ ଭିତ୍ତିକ ପନ୍ଥା। ହେଲା। ତ ଆମର କୋଉଟା ହବ? ଏ ହବ ଆମ କରେ ଶିକ୍ଷକ କୈନ୍ଦ୍ରିକ ପନ୍ଥା। ହେଲା। ଏଇଟା ଆଗ୍ରହ ସୃଷ୍ଟି କରେ ନାହିଁ। ବୁଝିପାରିଲ? ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି, ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। କୋଉଟା? ନା ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ଏଇଟା ଆମର କଣ ହେଇଥାଏ? ସାଧିତ ହୋଇନଥାଏ ପ୍ରାଚୀର ପତ୍ର। କିନ୍ତୁ ଏଇ ତିନିଟା ଆମର କଣ ହେଇଥାଏ? ନା ଦକ୍ଷତା ବୃଦ୍ଧି, ସମ୍ପର୍କ ବୃଦ୍ଧି, ଏଇଟା ହେଇଥାଏ। ହେଲେ ତିନିଟା ହେଇଥାଏ, ଏଇଟା ହେଇ ନଥାଏ। ନିର୍ଦ୍ଦିଷ୍ଟ ଉତ୍ତମ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ। ପ୍ରଶ୍ନ ନିର୍ଦ୍ଦେଶଗୁଡ଼ିକ ପରିଷ୍କାର ଓ ସରଳ ଭାଷା ଲେଖାଯିବ। ପ୍ରଶ୍ନର ଅଯଥା ବାଗାଡମ୍ବର ନ ରହିବା। ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। ନିହାତି ଭାବରେ ଆମର ଗୋଟେ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କଣ ହେବା କଥା? ଉପଯୁକ୍ତ ନୁହେଁ ମାନେ ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହବ। ହେଲା। ଏଇଟା ହେବା କଥା ନୁହେଁ, କିନ୍ତୁ ଏଇଟା ହବ। ପ୍ରସ୍ତୁତ କରିବା, ଶୈକ୍ଷିକ ଉଦ୍ଦେଶ୍ୟକୁ ଦେଖିକି ପରିଷ୍କାର ସରଳ ଭାବରେ ଲେଖିବା, ବାଗାଡମ୍ବର ନ ରହିବା, ଏଇ ତିନିଟା ଠିକ ହବ। ଏଇଟା ହବନି। ହେଲା।
आशा कर उच्च प्राथमिक स्तर रे पाठ्य पुस्तक निर्वाचन क्षेत्र रे केउ विषय प्रति प्राधान्य देवा उचित नुहे। प्रतिकूल विषय वस्तु चयन, रुचिकर विषय वस्तु चयन, समस्या समाधान भित्तिक विषय वस्तु चयन, कल्पना युक्ति शक्ति विकास करिवार सहायक विषय वस्तु चयन कोटा ना प्राधान्य देवा उचित नुहे। रुचिकर निहाती चयन करिवा, समस्या समाधान भी कौन करिया चयन करिया, कल्पना युक्ति शक्ति भी करिवा, किंतु एटा प्रतिकूल अनुकूल हलै ना प्रतिकूल माने एटा जाना जाउची हैला सहज जानि ही जाउची। केउटी गंगाधर मेहेरଙ୍କ रचना नुहे। तपस्विनी, कृषक संगीत, शर्मिष्ठा, अर्घतारी ना शर्मिष्ठाटा नुहे, ए तीनटा होची तांकर रचना। तो सेतिपई सब कविଙ୍କର एइलो हम कोन जानले सब कवि लेखकଙ୍କର रचना गुडाको घोषि दियो जोटा कि तुमको हेल्पफुल हो एग्जाम रे। कोलन केउ क्षेत्र व्यवहार करा जाय, लेखा मध्ये कोन शब्दर अर्थ स्पष्ट करिया कहले, आवेग उच्छ्वास को प्रकाश करिया कहले, वाक्य समाप्त हेले सेमिकोलन ठारो बेसी विराम, पूर्णशेष ठारो कम विराम दरकार हेले ना सेमिकोलन ठारो बेसी विराम आ पूर्णशेष ठारो कम विराम जदि हला हम ता कोन करिया कोलन व्यवहार कर डी होबा हमर करेक्ट आंसर। पाठ योजना मुख्य लक्ष्यटी कोन? केवल प्रश्नोत्तर कार्यक्रम परिचालन करिबा, श्रेणीगृह शृंखला रक्षा करिबा, प्रसंग उपस्थापना गठनात्मक मूल्यांकन और लब्ध ज्ञान परीक्षा करिबा, पाठ्य विषय वस्तु कଳାपटा लिखिबा ना कोटा मुख्य लक्ष्य ना प्रसंग उपस्थापन गठनात्मक मूल्यांकन और लब्ध ज्ञान परीक्षा करा सी हबा हमर कोन करेक्ट आंसर। बुझाले पाठ योजना अन्य तीनटा हबनी। पाठ योजना हम करछ ना लेसन प्लानिंग बुझाला। ग्राम रे एक नलकूप स्थापन निमंते बीडीओ को एक दरखास्त ए केउ प्रकार पत्रर अंतर्गत के प्रकार पत्र औपचारिक अनौपचारिक निमंत्रण वाणिज्यिक कोटा लागिवो औपचारिक लागिवो हैला। मु कहया पूर्वरु जो माने जानि पारुछो क्वेश्चन देखि पारुछो कमेंट करिवो हैला। तो तमे कमेंट करिकि चटापट तमे जानि पारुछो ने कहि पारुछो ने केता ठीक हला केता भूला तमे निजे नाती एटी चेक करि पारिबो। आशा करे निहाती अब तुमको वीडियोटी भल लागिथिबो आउ जदि भल लागले निहाती गोटे लाइक करिवो हैला। आ संग साथी मानको शेयर करिवो, सब्सक्राइब करिवो जो माने नुवा देखुछो वीडियो को, किंबा संग साथी मानको मध्ये कहिवो सब्सक्राइब करिवो जो द्वारा कि तमे डेली तुमर जो आगामी सीटीटी ओएसटीटी किंबा ओटीटी जेकोसी एग्जाम तुम पेडागोजी रिलेटेड एग्जाम को तुमको हेल्पफुल हबो जो द्वारा कि तुमे परीक्षा रे उपकृत होई परिबो।